ओं नमो भगवते वासुदेवाय। एकादश स्कंध प्रथम अध्याय। ब्राह्मण अभिशाप फले जात जे होइला मुसले। जहु जादव वंश क्षय वर्णन प्रथम अध्याय। नमई नृसिंह चरण अनादि परम कारण। लीला विधृत कलेबर देव मानवे अगोचर। माया संसार जार लीला जानाम भव जले बेला। करुणा कटाक्ष प्रकाशे भकत जन दुख नाशे। तापादे शरण मोहर एणे तरी विभव घर। से हरि चरित प्रकाश मुक्ति लक्षण एकादश। ए भागवत धर्म कथा हेले खंडई भव व्यथा। नारद वासुदेव बाणी निमिराजने नवमुनि। उद्धव निस्तारण बाणी जाहा कहिले चक्रपाणी। एकथा प्राकृते प्रकाश आरंभे जगन्नाथ दास। व्यास नंदन मुखु शुणी निर्मल भागवत बाणी। साधु संगमे गंगा तीरे सुक चरण धरी करे। आनंदे करी अश्रुपात बोइले अभिमन्यु सुत। राजा परीक्षित उवाच भोमुनि नमे तपयरे मते उद्धर ए संसारे। कह श्रीकृष्ण गुणमान पुनि कि कले भगवान। श्री शुक उवाच देवंक व्याकुले मुरारी अवनी तले अवतरी। अंशे मनुष्य रूप धरी जादवे तुल्य राम हरि। दुष्ट दनुज गण मारी अवनी भारा हेले हरि। कुरु पांडव मध्ये हरि माया कंदले भेद करी। कपट पसावन बास आकर्षी द्रौपदीर केश। भीम को विष लडू देई जतुर घरे अग्नि दाही। ए आदि जेते कष्ट मान पांडवे देला दुर्योधन। से अपमाने क्रोध बही संगते घेनी पांच भाई। निमित्त करी तांकु हरि अनेक अक्षहिणी मारी। भारानी बारी भगवान अन्ते चलिले निज स्थान। जादवे कृष्ण भुज बळे अजय ए महिमंडले। ताहांकु संगे घेनी करी दुष्ट राजांक प्राण हरि। मनरे करंती विचार जाबत छंती यदुवीर। ताबत पृथ्वीर भार उश्वास काहीं अछि आर। देवता आदि नाग नर एणे हे नुहंती संहार। मोर विभव मोर हस्ते नासिबा नुहई उचिते। कଳି भिआई निज वंशे संहारे विश्रामी विशेषे। बनु अनल जात होई जेन्हेली भई बन दही। सुन राजन परीक्षित एमंत विचारी अच्युत। निमित्त विप्रशाप करी कंदले निज वंश मारी। लावण्य रूपे जन मोही प्राणी नयने सुख देई। से रूपे करी अंतर्ध्यान हरिले प्राणींकर मन। कृष्ण कोमल मंजुबाणी जे कर्णे पथे थिले शुणी।
ତେଣେ ତାହାଙ୍କ ମନ ହରି ଅନ୍ତର ହୋଇଲେ ମୁରାରି। କୃଷ୍ଣର ପାଦ ପଦ୍ମ ଚିହ୍ନ ସୁନ୍ଦର ମନ୍ଥର ଗମନ। ସେ ପାଦ ପଦ୍ମେ ଦେଇ ମନ ଯେ ଅବା ଦେଖିଥିଲେ ଜନ। ତେଣେ ତାହାଙ୍କ ମନ ହରି ନିଜ ଭୁବନେ ବିଜେ କରି। କୃଷ୍ଣର ଯଶ ଗୁଣ ଯେତେ ସଂସାରେ ଶୁଣି ଗୁଣି ଚିତ୍ତେ। ପ୍ରାଣୀ ହୋଇବେ ଭବୁ ପାର ଏମନ୍ତ ମହିମା ଯାହାର। ସେ ରୂପ କଲେ ଅନ୍ତର୍ଧ୍ୟାନ ହରି ଚଳିଲେ ନିଜ ସ୍ଥାନ। ଶୁକ ଚରଣ ତଳେ ପଡ଼ି କହେ ପରୀକ୍ଷକର ଜଡ଼ି। ରାଜା ପରୀକ୍ଷିତ ଉବାଚ ଅଖଣ୍ଡ ଯଦୁ ବଂଶ କୋପେ କିମ୍ପା ହରିଲେ ବ୍ରହ୍ମ ଶାପେ। ଯେ ଯଦୁ ବଂଶ ମହି ତଳେ କ୍ଷୟ ନୁହନ୍ତି ରିପୁ ବଳେ। ଯାହାର ସ୍ନେହ ଅନୁବନ୍ଧେ ଈଶ୍ୱର ଖେଳଇ ଆନନ୍ଦେ। ଯାଦବେ ବିପ୍ର ଗୁରୁ ପାଦେ ସେବନ୍ତି ବେଦ ବିଧି ପାଦେ। ସେ ବ୍ରହ୍ମ ଶାପ ନର ହରି ହେଳେ ପାରଇ ଆନ କରି। ସର୍ବେ ସମ୍ପଦ ନିଜ ପୁରୀ ମାୟାର ବଳେ ଯେତେ କରି। କିମ୍ପା ଗୋବିନ୍ଦ ସଂହାରିଲେ ନିଜ ଭୁବନେ ବିଜେ କଲେ। ଯାଦବେ ଏକ ଆତ୍ମା ହୋଇ କିମ୍ପା କନ୍ଦଳ କଲେ ସେହି। କି ଶାପ କି ଅବା କାରଣ ଏ ସର୍ବ ମୋହର ପ୍ରସନ୍ନ। ଭୋମୁନି କହତ ସମନେ ଏମନ୍ତ ରାଜାର ବଚନେ। ବୋଲନ୍ତି ବ୍ୟାସ ମୁନି ସୁତ ଶୁଣଃ କୃଷ୍ଣର ଚରିତ। ଶ୍ରୀ ଶୁକ ଉବାଚ ଜନମୋହନ ମାୟାଧର ପ୍ରକାଶୀ ନର କଳେବର। ନାନା ବିଚିତ୍ର କର୍ମ କରି କନ୍ଦଳେ ନିଜ ବଂଶ ମାରି। କାହାର ସାଧ୍ୟ ଏବେ ଭାର ଶୁଣ ସୁମନେ ନୃପବର। କଳି କଳୁଷ ନିବାରଣ ସଂସାରୀ ସ୍ଥାପି ଯଶ ଗୁଣ। ଏବେ ଗୋବିନ୍ଦ କଲେ ଯେତେ କହିବା ଶୁଣ ଏକ ଚିତ୍ତେ। ଯାଦବ ବଂଶ ନାଶ ଅର୍ଥେ ଗୋବିନ୍ଦ ସୁମରିଲେ ଚିତ୍ତେ। ବିପ୍ରେ ଯେ ଥିଲେ ନିଜ ଦେଶେ ବାହାର କୃଷ୍ଣ ମାୟା ବସେ। ବିଶ୍ୱାମିତ୍ରଙ୍କୁ ଆଗ କରି ଅସିତ କଣ୍ୱ ବ୍ରହ୍ମଚାରୀ। ବଶିଷ୍ଠ ନାରଦ ବିଶେଷୀ ଭୃଗୁ ଅଙ୍ଗିରା ଅତ୍ରି ଋଷି। ଦୁର୍ବାସା କଶ୍ୟପଙ୍କୁ ଘେନି ଶ୍ରୀ ବାମଦେବ ବ୍ରହ୍ମ ମୁନି। ସର୍ବେ ଚାଲନ୍ତି ବନ ପଥେ ମିଳିଲେ ପିଣ୍ଡରାକ ତୀର୍ଥେ। ଏଣେ ଯେ କୃଷ୍ଣର କୁମରେ ଆନନ୍ଦେ ସମୁଦ୍ରର ତୀରେ। ସକଳେ ଏକ ସ୍ଥାନେ ମିଳି ରଙ୍ଗେ କରନ୍ତି ନାନା କେଳି। ଶାମ୍ବକୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି। ଚାଲଇ ଚରଣ ମନ୍ଥରେ ଶ୍ରମେ ଘର୍ମିତ କଳେବରେ। ମୁନିଙ୍କି ଦେଖି ଲଜ୍ଜା ପାଇ ଅନ୍ତରେ ଅଧୋମୁଖ ହୋଇ। ରହିଲା ଲତା ଅଭ୍ୟନ୍ତରେ ଏମନ୍ତେ କୃଷ୍ଣର କୁମରେ। ମୁନି ସମୀପେ ଧୀରେ ଯାଇ କର ଅଞ୍ଜଳି ଶିରେ ଦେଇ। କୋମଳ ମଧୁର ବଚନେ ବୋଲନ୍ତି ଶୁଣ ବିପ୍ରଜନେ। ଯାଦବ କୁଳ ବଧୂ ଏହି ଅନେକ ଦିନୁ ଗର୍ଭ ବହି। ପ୍ରସବ ନହେ କି କାରଣେ ପୁଛିଲୁ ତୁମ୍ଭର ଚରଣେ। ଚାଲି ନ ପାରେ ଶ୍ରମ ଭାଗେ ଲାଜେ ନ କହେ ତୁମ୍ଭ ଆଗେ। ତୁମ୍ଭେ ସର୍ବଜ୍ଞ ମୁନି ସର୍ବ ଏହାର ଗର୍ଭେ କି ହୋଇବ। ପୁତ୍ର ଦୁହିତା କିବା ଜାତ ମାୟା ନ କରି କହ ସତ।
ଶୁଣି ସେ କପଟ ବଚନ, କୋପେ ବୋଲନ୍ତି ମୁନିଜନ। ଏ ନାରୀ ଗର୍ଭବାସ ବାଣୀ, ଆମ୍ଭେ ଜାଣିଲୁ ପରିମାଣି। ଏହାର ଗର୍ଭେ ହେବ ବାଳ, ନିଷ୍ଠୁର ଲୌହର ମୂଷଳ। ଆଜ ଏ ଗର୍ଭ ପ୍ରସବିବ, ତୁମ୍ଭର ବଂଶ ବିନାଶିବ। କୁଳ ସମୂଳେ କରି ନାଶ, ଭୂମିରେ ଯେତେ ଯଦୁ ବଂଶ। ଏମନ୍ତ କହି ଗଲେ ମୁନି, କୃଷ୍ଣ କୁମରେ ତାହା ଶୁଣି। ବଜ୍ର ପଡ଼ିଲା ଯେହ୍ନେ ମୁଣ୍ଡେ, ଶାମ୍ବକୁ ଘେନି ରାଜ ଦାଣ୍ଡେ। ତକ୍ଷଣେ ଲୌହ ପାତ୍ର ଫେଇ, ପେଟ ଖୋଜନ୍ତି ହସ୍ତ ଦେଇ। ପିଙ୍ଗଳ କର୍କଶ ପିଛଳ, ଦେଖିଲେ ଲୌହର ମୂଷଳ। ଗର୍ଭୁ ପଡ଼ିଲା ବଜ୍ର ପ୍ରାଏ, ଦେଖି କମ୍ପତି ମହାଭୟେ। ଲୌହ ମୂଷଳ ତେଜ ଭରେ, ଚକ୍ଷୁ ବୁଜିଲେ ବେନି କରେ। ବୋଲନ୍ତି କଲୁ ମନ୍ଦ କର୍ମ, କିବା ବୋଲିବେ କୃଷ୍ଣ ରାମ। ଏମନ୍ତେ ଶ୍ରୀକୃଷ୍ଣର ସୂତେ, ଲୌହ ମୂଷଳ ଘେନି ହସ୍ତେ। ଉଗ୍ରସେନର ସଭା ତଳେ, ମିଳିଲେ ହୃଦୟ ବିକଳେ। ଲୌହ ମୂଷଳ ତଳେ ଥୋଇ, କହନ୍ତି ସଭା ମୁଖେ ଚାହିଁ। ଆମ୍ଭେ ଯେ କ୍ରୀଡ଼ା କୌତୁକେ, ଖେଳନ୍ତେ ତୀର୍ଥ ପିଣ୍ଡ ରକେ। ଶାମ୍ବକୁ ନାରୀ ବେଶ କରି, ଉଦରେ ଲୌହ ପାତ୍ର ଭରି। ମୁନିଙ୍କି ପଚାରିଲୁ ଭାବେ, ଏ ଗର୍ଭ ପ୍ରସବ ପ୍ରସ୍ତାବେ। ଶୁଣି କପିଲେ ମୁନିଜନେ, ବନ ଗହନ ପଥ ଶ୍ରମେ। ବୋଇଲେ ଗର୍ଭେ ଅଛି ବାଳ, ନିଷ୍ଠୁର ଲୌହର ମୂଷଳ। ଭୂମିରେ ଯଦୁ ବଂଶ ଯେତେ, ଏ ଲୌହେ ମରିବେ ସମସ୍ତେ। ନାଶ କରିବ ଯଦୁ କୁଳ, ଏ ଜାତ ଲୌହର ମୂଷଳ। ତକ୍ଷଣେ ଗର୍ଭ ଫେଇ ଦେଖି, ଭୟେ ବୁଜିଲୁ ବେନି ଆଖି। ଏମନ୍ତ କହି ସଭା ମଧ୍ୟେ, କୁମରେ ବସିଲେ ବିଷାଦେ। ଶୁଣି ସକଳ ପୁରଜନେ, କହନ୍ତି ଦୁଃଖିତ ବଚନେ। ନିଷ୍ଠୁର ବ୍ରହ୍ମ କୋପାନଳ, ଦହିବ ନିଶ୍ଚେ ଯଦୁ କୁଳ। ଅନ୍ୟଥା କେ ତାହା କରିବ, ବ୍ରହ୍ମା ଶଙ୍କର ବାସୁଦେବ। ଭୟେ ତ୍ରସ୍ତ ସର୍ବଜନ, ବଦନୁ ନ ସ୍ଫୁରେ ବଚନ। ତା ଦେଖି ରାଜା ଉଗ୍ରସେନ, ଭୃତ୍ୟୁଙ୍କୁ ବୋଲନ୍ତି ବଚନ। ଏ ଲୌହ ଗିରି ଶିଖେ ନେଇ, ଘଷ ସମୁଦ୍ର ଜଳ ଦେଇ। ନିଃଶେଷ କରି ଲୌହ ଘଷ, ଯେମନ୍ତେ ନର ହୋଇ ଶେଷ। ତକ୍ଷଣେ ରାଜା ଆଜ୍ଞା ପାଇ, ମୂଷଳ ଘେନି ବେଗେ ଯାଇ। ପର୍ବତେ ସମୁଦ୍ରର ଜଳେ, ଲୌହ ଘଷନ୍ତି ଭୁଜ ବଳେ। ଘଷନ୍ତେ ଲୌହ ଚୂର୍ଣ୍ଣ ଶିଳେ, ପଡ଼ଇ ସମୁଦ୍ରର ଜଳେ। ଅନେକ ଦିନ ଘଷି ରୋଷେ, ଅଳପ ରହେ ଅବଶେଷେ। ଅଙ୍ଗୁଳି ଛିଡ଼େ ଘର ସଣେ, ନିଷ୍ଠୁର ନିଃଶେଷ କରଣେ। ନ ପାରି ପକାଇଲେ ଜଳେ, ଘୋର ଗଭୀର ମୀନ ମେଳେ। ଲୌହ ପଡ଼ନ୍ତେ ଘର ପାଣି, ଆହାର ପ୍ରାୟ ତାହା ମଣି। ମୀନ ଗିଳିଲା ଅତି ବେଗେ, ସେ ମୀନ ମତ୍ସ୍ୟଗଣ ସଙ୍ଗେ। ଚରନ୍ତେ ସମୁଦ୍ରର ଜଳେ, ଜାଲେ ପଡ଼ିଲା ରାତ୍ର କାଳେ। ଧୀବର ମୀନ ନେଇ ଏକା, ଜାରା ଶବରେ ଦେଲା ଦେଖା। ମୀନ କାଟନ୍ତେ ତାର ଘରେ, ଲୌହ ଦେଖିଲା ତା ଉଦରେ। କର୍କଶ ପିଙ୍ଗଳ ପ୍ରଚଣ୍ଡ, ଯେହ୍ନେ ଜଳଇ ମାରତଣ୍ଡ। ଦେଖି ଶବର ତୋଷ ହୋଇ, ନାରାଜ କଲା ତାହା ନେଇ।
ବାଣର ମୁନେ ତୀକ୍ଷ୍ଣ ଫଳ, ତେଜେ କି ଗଞ୍ଜଇ ନଳ। ଲୌହର ଚୂର୍ଣ୍ଣ ପଡ଼ି ଜଳେ, ଭାସିଲା ସମୁଦ୍ର ଉଲ୍ଲଳେ। ତୀରେ ଲାଗନ୍ତି ଲୌହ ଚୂର୍ଣ୍ଣ, ଜନ୍ମିଲା ଏରକାର ବନ। ତୀକ୍ଷ୍ଣ ତ୍ରିଶର ସେ ସ୍ୱଭାବେ, ଯେଣେ ଯାଦବେ ନାଶ ଯିବେ। ଯେ କାଳ ରୂପୀ ଭଗବାନ, ଜାଣଇ ସକଳ ବିଧାନ। ବଳେ ସକଳ କରିପାରେ, ତଥାପି ବ୍ରହ୍ମ ସାପ ଡରେ। କୁଳ ବିନାଶ ହେତୁ କରି, ଅବନୀ ଭାରା ହେଳେ ହରି। ନିଜ ଭୁବନେ ଅବଧାନ, ନିର୍ଲୋପେ ପ୍ରଭୁ ଭଗବାନ। ଏକାଦଶ ଭାଗବତ, ବୋଲଇ ଦାସ ଜଗନ୍ନାଥ। ଜାହ୍ନବୀ ତୀରେ ରାଜା ଆଗେ, ଶୁକ କହନ୍ତି ବ୍ରହ୍ମ ଭାଗେ। ପୁରାଣ ଭାଗବତ ବାଣୀ, ସୁଜନେ ତୋର ଏହା ଶୁଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ବିପ୍ର ଶାପକଥनं ନାମ ପ୍ରଥମ ଅଧ୍ୟାୟ। ଓಂ ନମୋ ଭଗବତେ ବାସୁଦେବାୟ।